ନମସ୍କାର ଓଡ଼ିଶା, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆଜ୍ଞା ଆଜି ଆପଣଙ୍କୁ ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଜଣେଇବି। ଯଦି ନ୍ୟୁଜ୍ ଗୁଡ଼ାକ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ତେବେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ ବଜ୍ରପାତ ଓ ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ବାଂଲାଦେଶ ଓ ତା ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ଲାଗି ରହିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଓଡ଼ିଶାରେ ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କ ପାଇଁ ଯୁଗାନ୍ତକାରୀ ଯୋଜନା ଲାଗୁ କରିବା ପାଇଁ ପୂର୍ବରୁ ରାଜ୍ୟ ନୂଆ ବିଜେପି ସରକାର ଘୋଷଣା କରିସାରିଛନ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ସୁଭଦ୍ରା ଯୋଜନା। ମହିଳାଙ୍କୁ ମିଳିବ ଭାଉଚର। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିସାରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି, ସୁଭଦ୍ରା ଯୋଜନା ପାଇଁ ବଜେଟରେ 10,000 କୋଟି ଟଙ୍କା ବ୍ୟୟ ବରାଦ ହୋଇସାରିଛି। ଆଉ ଏହି ଯୋଜନାରେ ଯୋଗ୍ୟ ମହିଳାଙ୍କୁ ମିଳିବ କ୍ୟାଶ୍ ଭାଉଚର, ଯାହାଫଳରେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବେ ମହିଳା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରା ଯୋଜନାକୁ ନେଇ ଖୁବ୍ ଶୀଘ୍ର ମୋଡାଲିଟି ଆସିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନାର ଶୁଭାରମ୍ଭ ହେବ। ବିଭିନ୍ନ ବର୍ଗର ଲୋକଙ୍କ ମତାମତ ନିଆଯିବା ପରେ ସେପ୍ଟେମ୍ବର 17 ତାରିଖରେ ମହିଳାଙ୍କୁ ମିଳିବ 50,000 ଟଙ୍କାର ଭାଉଚର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଏବେ ଆହୁରି ମହଙ୍ଗା ହୋଇଯାଇଛି। ଲଗାତାର 2 ମାସ ହେବ ଗ୍ୟାସ୍ ଦାମ ବଢ଼ିବାକୁ ଲାଗିଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ, ଏବେ ଦିଲ୍ଲୀରେ 14.2 କିଲୋ ନନ୍ ସବସିଡି ରୋଷେଇ ଗ୍ୟାସ୍ ସିଲିଣ୍ଡରର ଦାମ 15 ଟଙ୍କା ବଢ଼ିଯାଇଛି, ଯାହାପରେ ଏବେ ସିଲିଣ୍ଡରର ଦାମ 605 ଟଙ୍କା ହୋଇଯାଇଛି। ଏହି ବଢ଼ିଥିବା ଦାମ 1 ଅକ୍ଟୋବରରୁ ଲାଗୁ ହୋଇସାରିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାକୁ ନେଇ ଖୁସି ଖବର। ଉତ୍ତରପ୍ରଦେଶ ଯୁବକମାନଙ୍କ ପାଇଁ ସରକାର ସୃଷ୍ଟି କରିଛନ୍ତି ନୂଆ ସୁଯୋଗ। ରାଜ୍ୟର ପ୍ରତ୍ୟେକ ଘର ଛାତ ଉପରେ ସୌର ପ୍ୟାନେଲ ସ୍ଥାପନର ଲକ୍ଷ୍ୟ ହାସଲ ପାଇଁ 30,000 ଯୁବକଙ୍କୁ ସୂର୍ଯ୍ୟମିତ୍ର ରୂପେ ଟ୍ରେନିଂ ଦିଆଯିବ। ଗତବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା ଆରମ୍ଭ କରିଥିଲେ। ଏହା ଅଧୀନରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି କୁହାଯାଇଥିଲା। ଏହି ଯୋଜନା ଅଧୀନରେ 1 କୋଟି ଘରେ ସୌର ରୁଫଟପ୍ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ସୋଲାର ରୁଫଟପ୍ ସ୍ଥାପନ ପାଇଁ ସରକାର ସବସିଡି ମଧ୍ୟ ପ୍ରଦାନ କରୁଛନ୍ତି। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ରୁଷ ୟୁକ୍ରେନ ମଧ୍ୟରେ ଲାଗିଥିବା ଯୁଦ୍ଧରେ ରୁଷ ଆଗରେ ଥିଲା। ୟୁକ୍ରେନ ଉପରେ ଜୋରଦାର ଆକ୍ରମଣ କରି ଯୁଦ୍ଧ ଜିତିବା ପରିସ୍ଥିତିକୁ ଆସିଯାଇଥିଲା। ହେଲେ ଏବେ ମାତ୍ର 7 ଦିନ ଭିତରେ ୟୁକ୍ରେନ ସେନା ଏମିତି ଚାଲ ଖେଳିଛି, ପୁଟିନ ପୁରା ବ୍ୟାକଫୁଟକୁ ଆସିଯାଇଛି। କିଛି ମାସ ଧରି ଭୟଭୀତ ଅବସ୍ଥାରେ ଥିବା ୟୁକ୍ରେନ ସେନା ଏବେ ରୁଷକୁ ଆଖି ଦେଖାଉଛନ୍ତି। ଗୋଟିଏ ବର୍ଷ ଧରି ପୁଟିନ ସେନା ୟୁକ୍ରେନର ଯେମିତି ଜମି ଦଖଲ କରିଥିଲା, ତାହାଠାରୁ ରୁଷର ଅଧିକ ଜମି ଦଖଲ କରିବାରେ ୟୁକ୍ରେନ ସେନାକୁ ମାତ୍ର 7 ଦିନ ସମୟ ଲାଗିଛି। ଏବେ ୟୁକ୍ରେନ ସେନା ରୁଷର କୁର୍ସ୍କ ଅଞ୍ଚଳରେ ପ୍ରବେଶ କରି ଆକ୍ରମଣ ଜାରି ରଖିଛି। ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ରାସନ କାର୍ଡ ଧାରକଙ୍କ ପାଇଁ ମୋହନ ସରକାର। ରାସନ କାର୍ଡ ଧାରକଙ୍କ ପାଇଁ ଇ କେୱାଇସି କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ ଇ କେୱାଇସି ବାଧ୍ୟତାମୂଳକ କରାଯାଇଛି, ଯାହାଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବାକୁ ଯୋଗ୍ୟ, ତାହା ଜଣାପଡ଼ିଯିବ। ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଇ କେୱାଇସି କାର୍ଯ୍ୟ କରିବା ବର୍ତ୍ତମାନ ବାଧ୍ୟତାମୂଳକ। ଯଦି ଇ କେୱାଇସି କରାନଯାଏ, ତେବେ ରାସନ କାର୍ଡରୁ ନାଁ କାଟି ଦିଆଯିବ। ୟୁପି ସରକାରଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାଫଳରେ ବହୁତ ରାସନ କାର୍ଡଧାରୀ ଏବଂ ଧନିକ ଶ୍ରେଣୀକ ଲୋକେ ରାସନ କାର୍ଡ ହାତେଇଥିଲେ, ତାହା କାଟି ଦିଆଯିବ। କର୍ଣ୍ଣାଟକର କଂଗ୍ରେସ ସରକାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ସମସ୍ତ କାରବାର ବନ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟାଙ୍କ ଏହି ନିର୍ଦ୍ଦେଶ ପରେ ରାଜ୍ୟର ସରକାରୀ ବିଭାଗ ଓ ସଂସ୍ଥାଙ୍କୁ ଏସ୍ବିଆଇ ଓ ପିଏନ୍ବିରୁ ସମସ୍ତ ପଇସା ଉଠାଣ କରି ଆକାଉଣ୍ଟକୁ କ୍ଲୋଜ୍ କରିବାକୁ ହେବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, କର୍ଣ୍ଣାଟକ ସରକାର ଏସ୍ବିଆଇ ଓ ପିଏନ୍ବି ବ୍ୟାଙ୍କ ଅନିୟମିତତାକୁ ସରକାର ବାରମ୍ବାର ଚେତାଉଥିଲେ। ତେବେ ରାଜ୍ୟ ସରକାରଙ୍କ ଚେତାବନୀ ସତ୍ତ୍ୱେ ବ୍ୟାଙ୍କମାନେ ଏ ଦିଗରେ ସୁଧାର ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ଅର୍ଥ ବିଭାଗ ସଚିବ ଏକ ଆଦେଶ ଜାରି କରି ଏବେଠାରୁ କୌଣସି ସରକାର ବିଭାଗ ଏସ୍ବିଆଇ ଓ ପିଏନ୍ବିରେ ପଇସା ଜମା କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଗତ ବୁଧବାର ସୁପ୍ରିମକୋର୍ଟ ଏକ ନୂଆ ଆଦେଶ ଆଣିଛନ୍ତି, ଯାହା ବିଷୟରେ ଜାଣି ଅନେକ ଲୋକ ଅନେକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ଯଦି କୌଣସି ମହିଳା ନିଜ ଇଚ୍ଛା ଅନୁସାରେ କୌଣସି ଯୁବକ ସହ ଶାରୀରିକ ସମ୍ପର୍କ ରଖି ପରେ ଏହାକୁ ରେପ୍ କୁହନ୍ତି, ତେବେ ଏହା ଉପରେ କୌଣସି ଆକ୍ସନ ନିଆଯିବ ନାହିଁ। ସ୍ୱାଧୀନତା ଦିବସରେ ମାଓବାଦୀଙ୍କ ବର୍ବର କାଣ୍ଡ। ପୋଲିସ ୟୁନିଫର୍ମରେ ସନ୍ଦେହରେ ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କଲେ ମାଓବାଦୀ। ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀ ଏଭଳି ବର୍ବର କାଣ୍ଡ ଘଟାଇଛନ୍ତି। ସୁକମା ଜିଲ୍ଲା ଦବାପାରା ଓ ସୁଭରି ଗାଁ ନିକଟରେ 16 ବର୍ଷର ଛାତ୍ରଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତ ଛାତ୍ର ଜଣକ ହେଲେ ସ୍ୱୟଂ ଶଙ୍କର। ଛାତ୍ରଙ୍କୁ ମାଓବାଦୀ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ସ୍ୱାଧୀନତା ଦିବସରେ ଅଭାବନୀୟ କାଣ୍ଡ, ଘର ସହ ଜଳିଗଲେ ଭାଇ ଭଉଣୀ। ଏଭଳି ଦୁଃଖଦ ଘଟଣା ଘଟିଛି କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବଳରାମପୁର ଗାଁରେ। ସକାଳ ପ୍ରାୟ 8:30 ସମୟରେ ସୁକାନ୍ତ ସାହାଣୀଙ୍କ ଘରେ ଗ୍ୟାସ୍ ଟାଙ୍କି ଫାଟିଯିବାରୁ ବିସ୍ଫୋରଣ ହୋଇଥିଲା। ଘର ଭିତରେ ଦୁଇ ଭାଇ ଭଉଣୀ ଥିବାବେଳେ ବିସ୍ଫୋରଣରେ ଉଭୟଙ୍କ ମୃତ୍ୟୁ ହୋଇଛି। ବିସ୍ଫୋରଣ ପରେ ନିଆଁ ବ୍ୟାପିବାରୁ ଉଭୟଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା।